ମୁଁ ହାତରୁ 1,70,000 ଟଙ୍କା ଦେଇ ସାରିଲିଣି। ଫାଇନାନ୍ସ ବାଲା ଆମ ଘରୁ ନୋଟିସ୍ ପଠାଇ ସାରିଲେଣି। ଆମେ ଗରିବ ଲୋକ, ମୋ ସ୍ୱାମୀ ଦିନ ମଜୁରିଆ, ମୁଁ କେମିତି ଖଟିବି, ସୁଝିବି? ଲୋଭ ଦେଖାଇ ମହିଳାଙ୍କ ଠାରୁ ଲୁଟି ନେଲେ କୋଟି କୋଟି ଟଙ୍କା। ଜଗତସିଂହପୁର ଜିଲ୍ଲା ଗୁଆଳିପୁର ଗ୍ରାମ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ମହିଳା ଦଲାଲଙ୍କ ଦ୍ୱାରା କୋଟି କୋଟି ଟଙ୍କା ଲୁଟ୍ର ଶିକାର ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, 2023 ମସିହାରେ କିଛି ଦଲାଲ ଏହି ପଞ୍ଚାୟତ ଅଧୀନରେ ଥିବା ବର୍ତ୍ତି, ରାଧାନଗର, ପାଟେଣୀ ଗାଁ, କୁର୍ତ୍ତାଙ୍ଗ ଗ୍ରାମର ମହିଳାମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ବର୍ତ୍ତି ଗାଁର ମହିଳା ଅଟେ ମୁଁ। ମିନତୀ ମହାରାଣା ବୋଲି ଜଣେ ଆମ ଲିଡର ଅଛନ୍ତି। ସିଏ ଆମକୁ କହିଲେ, ତୁମେ କିସ୍ତି କରିକି ଫାଇନାନ୍ସ କରିକି ଟଙ୍କା ଦିଅ, ମୁଁ ତୁମର କିସ୍ତି ସୁଝିବି ଆଉ ମୂଳ ପଇସା ତୁମକୁ ଫେରେଇବି। ମୂଳ ପଇସା ଫେରେଇବି କହିଲେ। ତାର ଫାଇନାନ୍ସ ହେଲାକୁ ସିଏ ବି ଡାକିଲେ। ଜଣକା ଫାଇନାନ୍ସ ଚାରିଟାରୁ ତିନି ପାଞ୍ଚଟା ହେଇପାରିବନି, କିନ୍ତୁ ମୋର ସେ 13ଟା ଫାଇନାନ୍ସ କରିଛନ୍ତି। ଫାଇନାନ୍ସ କରି, ଫାଇନାନ୍ସ ମାନେ ତାଙ୍କର ତାଙ୍କର ଯୋଗାଯୋଗ ଅଛି। ଫାଇନାନ୍ସ ଆମର ବି କଲେ। କଲା ପରେ ଆମେ ଟଙ୍କା ସବୁ ଟଙ୍କା ନେଲେ। ଏବେ ଦେଢ଼ ବର୍ଷ ହେଇଗଲାଣି, ଆମେ ଟଙ୍କା ଦେଉନାହାନ୍ତି। ମୁଁ କିସ୍ତି ଆଜ୍ଞା, ମୁଁ ଆମ ପୁଅ ପାଠ ପଢ଼ୁଛି। ମୁଁ ହାତରୁ 1,70,000 ଟଙ୍କା ଦେଇ ସାରିଲିଣି ହାତରୁ କିସ୍ତି। ଫାଇନାନ୍ସ ବାଲା ଆମ ଘରୁ ନୋଟିସ୍ ପଠାଇ ସାରିଲେଣି। କହୁଛନ୍ତି, ଘର କରି କରିବୁ। ଆମେ କ'ଣ କରିବୁ? ଆମେ ଗରିବ ଲୋକ, ମୋ ସ୍ୱାମୀ ଦିନ ମଜୁରିଆ, ମୁଁ କେମିତି ଖଟିବି, ସୁଝିବି? ଆଉ ମିନତୀ ମହାରଣା ବୋଲି ବର୍ତ୍ତିର ଜଣେ ସ୍ତ୍ରୀ ଲୋକ, ଅକ୍ଷୟ ବିଶ୍ୱାଳ ବୋଲି ରାଧାନଗରର ଗୋଟେ ପୁରୁଷ, ସିଏ ଆମକୁ ଗୋଟେ ପ୍ରଲୋଭନ ଦେଖେଇଲେ। କହିଲେ, ଆଉ ଲୋନ୍ ଏମିତି ମୁଁ ଡାକୁଛି, ଲୋନ୍ କର ଆଉ 2 ବର୍ଷ ପରେ ତୁମର ଲୋନ୍ ଆମେ ସୁଝିଦେବୁ, ସୁଝି ଦେଇକିନା ତୁମ ମୂଳ ଜମା ରିଟର୍ଣ୍ଣ କରିବୁ। ଆଉ ଆମେ ସେଇ ପ୍ରଲୋଭନରେ ଜବରଦସ୍ତ ଆମକୁ କରିକିନା ଆମେ ପଇସା ଦେଲୁ। ମୁଁ ଅକ୍ଷୟ ବିଶ୍ୱାଳକୁ ଦେଇଛି 6 ଲକ୍ଷ ଆଉ ମିନତୀ ମହାରଣାକୁ ଦେଇଛି 4 ଲକ୍ଷ। ଆଉ ଏସଏଚଜି ଲୋନ୍ କରିକିନା ଦେଇଛୁ, ସୁନା ଗହଣା ବନ୍ଧା ପକାଇ ଦେଇଛୁ ଆଉ ତାପରେ ଫାଇନାନ୍ସ ଲୋନ୍ କରିଦେଇଛୁ। ଏମିତି ସବୁ ପଇସା ଦେବା ଭିତରେ ସିଏ ଆମକୁ ଏପ୍ରିଲ 20 ତାରିଖ ଦିନ ପଇସା ବନ୍ଦ କଲା ଦେବା। ଦେବା ବନ୍ଦ କରିବା ଭିତରେ ମିନତୀ ମାସ ଖଣ୍ଡେ ଦେଇଛି, ତାପରେ ଦେବା ଟୋଟାଲ୍ ବନ୍ଦ କଲା। ଆଉ ମିନତୀ ମହାରଣା ଆଉ ଟୋଟାଲ୍ ପଇସା ଦେଉନି। ଅକ୍ଷୟ ବିଶ୍ୱାଳ ଯେଉଁ ପଇସା ଆମର ନେଇଛି, ସିଏ ଏବେ ଜୁନ୍ ମାସରୁ ଟୋଟାଲ୍ ଆମକୁ ପେମେଣ୍ଟ ନାହିଁ। ଆଉ ଏବେ ସିଏ ଘର ଛାଡ଼ି ଯାଇଛି। ଆଉ ଆମେ ଏବେ ସମସ୍ତେ ନୋଟିସ୍ ଆମ ନାଁରେ ଆଇଲାଣି। ଆମେ କୋର୍ଟ ଫରୱାର୍ଡ଼ ହେବାକୁ ବାହାରିଲୁଣୁ। ମା' ମାନେ ବି ସୁଇସାଇଡ଼୍ କରିବାକୁ ବାହାରିଲେଣି। ଆମେ ଏବେ କ'ଣ କରିବୁ? ଆମେ ଆପଣମାନଙ୍କୁ ହାତ ଯୋଡ଼ି ନ୍ୟାୟ ମାଗୁଛୁ। ଆମ 60 ମାଆକୁ ନ୍ୟାୟ ମିଳୁ, ନହେଲେ ଆମେ ସମସ୍ତେ ଧର୍ମଘଟ କରି ରାସ୍ତାରେ ସୁଇସାଇଡ଼୍ କରିବୁ। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟ୍ର ଶିକାର ହୋଇଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏପଟେ ଘରୋଇ ବ୍ୟାଙ୍କ ଲୋନ୍ ଟଙ୍କା ଆଦାୟ ପାଇଁ ନୋଟିସ୍ ପଠାଇଲାଣି। ଏହି ଘଟଣାକୁ ନେଇ ମହିଳାମାନେ ଟଙ୍କା ଆଦାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।